ରାଜ୍ୟରେ ସମ୍ପୂର୍ଣ୍ଣ ବନ୍ଦ ହେବ ଡ୍ୟାନ୍ସ ବାର୍, ସ୍କୁଲ, କଲେଜ, ମନ୍ଦିର ପାଖରେ ରହିବ ନାହିଁ ମଦ ଦୋକାନ। ବିଧାନସଭାରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, ମୂଳୋତ୍ପାଟନ ହେବ ମଦ କାରବାରର ନେଟୱର୍କ। କିଭ୍‌ରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ରୁଷ ୟୁକ୍ରେନ୍ ଯୁଦ୍ଧରେ ପ୍ରାଣ ହରାଇଥିବା ଶିଶୁଙ୍କୁ ଶ୍ରଦ୍ଧାଞ୍ଜଳି। କିଛି ସମୟ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ, ମୋଦିଙ୍କୁ ପ୍ରବାସୀ ଭାରତୀୟଙ୍କ ଭବ୍ୟ ସ୍ୱାଗତ। ଭୁବନେଶ୍ୱର ଓଏସ୍ଆର୍ଟିସି ଚିଫ୍ ଆକାଉଣ୍ଟସ୍ ଅଫିସରଙ୍କ ଟଙ୍କା ବଣ୍ଡଲ, ସୁନା ଗହଣା ଦେଖି ଭିଜିଲାନ୍ସ ତାଜୁ। ପଟିଆ ନନ୍ଦନ ବିହାର ଘରୁ ମିଳିଛି ବିପୁଳ ଗହଣା ସହ ଟଙ୍କା। ଏଫ୍ଏ ଆଣ୍ଡ ସିଏ ଓ ବିଜୟ ମଙ୍ଗରାଜଙ୍କ ସାତଟି ଠିକଣାରେ ଚାଲିଛି ଛାନ୍ଭିନ୍। ପୁଣି ଖୋଲିଲା ରତ୍ନଭଣ୍ଡାର, ଭିତର ଓ ବାହାର ରତ୍ନଭଣ୍ଡାରରୁ ଖାଲି ଆଲମିରା, ସିନ୍ଧୁକ ସ୍ଥାନାନ୍ତରଣ। ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି ତଦାରଖ କମିଟି ଅଧ୍ୟକ୍ଷ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଟିମ୍ର ସଦସ୍ୟ।